ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର ମାଙ୍କର, ଆପଣଙ୍କ ପ୍ରିୟ ରିପୋର୍ଟର, ସିଧାସଳଖ ଏଲ୍ ସିରିଜ୍ ହେଡ଼କ୍ୱାର୍ଟର ନୁହେଁ, ବରଂ ଗାଁ ଦାଣ୍ଡରୁ। ଦର୍ଶକ ବନ୍ଧୁ, ଆଜିର ଖବର ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଦୁନିଆ ଓଲଟି ଯିବାକୁ ବସିଲାନି। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଆମ ଗାଁର ମୋଷ୍ଟ ୱାଣ୍ଟେଡ୍ କ୍ଷୀର ଚୋର ଆମ ବିଲେଇ ନାନୀ କୁଆଡ଼େ ସୁଧୁରି ଯାଇଛନ୍ତି। ଆଜ୍ଞା ହଁ, ସେ କୁଆଡ଼େ କ୍ଷୀର ଦେଖିଲେ ନାକ ଟେକୁଛନ୍ତି। ଏ କଥା କ'ଣ ସତ ନା ୟା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ଅଛି? ମୋ ସହ ଅଛନ୍ତି କ୍ୟାମେରାମ୍ୟାନ୍ ଷଣ୍ଡ ଭାଇ। ଚାଲନ୍ତୁ, ବିଲେଇ ନାନୀଙ୍କ ଘରେ ପଶି ସତ କ'ଣ ଜାଣିବା। ବିଲେଇ ନାନୀ, ଓ ବିଲେଇ ନାନୀ, କବାଟ ଖୋଲନ୍ତୁ। ଖାଲି ଘରେ କବାଟ କିଲି ଶୋଇଲେ ହେବ? ସାରା ଓଡ଼ିଶା ଅପେକ୍ଷା କରୁଛି ଆପଣଙ୍କୁ ଦେଖିବା ପାଇଁ। ଆମେ ଏଲ୍ ସିରିଜ୍ରୁ ଆସିଛୁ। ମୋ ସାଙ୍ଗରେ ଷଣ୍ଡ ଭାଇ ଅଛନ୍ତି। ତାଙ୍କୁ ବହୁତ ଜୋରରେ ଭୋକ ଲାଗିଲାନି। ଦୟାକରି ଜଲ୍ଦି କବାଟ ଖୋଲନ୍ତୁ, ନହେଲେ କବାଟ ଭାଙ୍ଗିଗଲେ ଆମେ ଦାୟୀ ନୋହୁଁ, ମେ ଦାୟୀ ନୋହୁଁ। କିଏ ବେ ତମେ? ଦିପହରଟାରେ ଟିକେ ଶାନ୍ତିରେ ଶୋଇବାକୁ ଦେବନି? ମଣିଷଙ୍କ ଭଳିଆ କୋଟ୍ ପ୍ୟାଣ୍ଟ ପିନ୍ଧି ମାଇକ୍ ଧରି ପଳେଇ ଆସିଛ। ହେ ମାଙ୍କଡ଼, ତମେ ପରା ଗଛ ଡାଳରେ ଡିଆଁ ମାରୁଥିଲ, ଏବେ କ'ଣ ସାମ୍ବାଦିକ ହେଇଗଲ? କ'ଣ ପଚାରିବାର ଅଛି ଜଲ୍ଦି ପଚାର। ମୋର ବ୍ଲାକ୍ ଟି ପିଇବା ସମୟ ହେଲାଣି, ମୋ ମୁଣ୍ଡ ବିନ୍ଧୁଛି। ଆଚ୍ଛା ନାନୀ, ରାଗନ୍ତୁନି, ଗୋଟେ ସିରିୟସ୍ ପ୍ରଶ୍ନ ଅଛି। ଗାଁ ସାରା ଖବର ଉଡ଼ୁଛି ଯେ ତମେ କୁଆଡ଼େ ପୁରା ସାଧୁ ପାଲଟି ଯାଇଛ। ଶୁଣିଲୁ ତମେ କୁଆଡ଼େ ମୂଷା ଧରିବା ବନ୍ଦ କରିଦେଇଛ ଆଉ କ୍ଷୀର ହାଣ୍ଡିରେ ମୁହଁ ମାରିବା ବି ଛାଡ଼ି ଦେଇଛ। ଘଟଣା କ'ଣ? ସତରେ ହୃଦୟ ପରିବର୍ତ୍ତନ ହେଇଗଲା ନା ମୂଷାମାନେ ଆଜିକାଲି କାରାଟେ ଶିଖିଗଲେ ବୋଲି ତାଙ୍କୁ ଡର ଲାଗୁଛି? ଆରେ ଶଙ୍କର ଭାଇ, କ'ଣ କହିବି ମୋ ଦୁଃଖ କଥା। ଦିନ ଥିଲା, ମୁଁ ଗାଁ ସାରା କ୍ଷୀର ପିଇ ଯାଉଥିଲି। ହେଲେ ସେଦିନ ଡାକ୍ତର ମୋ ରିପୋର୍ଟ ଦେଖି କହିଲେ, "ନାନୀ, ତମର କୋଲେଷ୍ଟ୍ରଲ ବହୁତ ହାଇ ଅଛି। ଯଦି ଆଉ ଟୋପାଏ କ୍ଷୀର ଛୁଇଁଛ, ତେବେ ସିଧା ହାର୍ଟ ଆଟାକ୍ ହେଇଯିବ।" ବାସ୍, ସେଇ ଦିନଠୁ ମୁଁ ସନ୍ନ୍ୟାସୀ ପାଲଟି ଯାଇଛି। ଏବେ ମୂଷା ଦେଖିଲେ ବି ମୋ ଆଖି ବନ୍ଦ କରିଦେଉଛି। ଭାଇ, ଜୀବନଟା ପୁରା ନଷ୍ଟ ହୋଇଗଲା। ଦେଖୁଛ ତ, ଏଇଟା କ'ଣ? ଏଇଟା ହେଉଛି ପୁରା ବ୍ଲାକ୍ ଟି। ଏଥିରେ ଗୋଟେ ଟୋପା କ୍ଷୀର ନାହିଁ କି ଚିନି ବି ନାହିଁ, ପୁରା କଡ଼ୁଆ ପାଣି। କ'ଣ କରିବି କୁହ? ଏ ବୟସରେ ଟିକେ ହିରୋଇନ୍ ଭଳିଆ ଫିଗର ମେଣ୍ଟେନ୍ କରିବାକୁ ପଡ଼ିବ ନା ନାହିଁ? ସେଥିପାଇଁ କ୍ଷୀର ଛାଡ଼ି ଏବେ ଏଇ ନାଲି ଚା ଧରିଛି। ହେ ଭଗବାନ, ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ଦର୍ଶକ ବନ୍ଧୁ, ଦେଖିଲେ ତ, ବିଲେଇ ନାନୀ ବି ଶେଷରେ ଡାଇଟିଂ କରୁଛନ୍ତି। ସତରେ କଳିଯୁଗ ପୁରା ମାଡ଼ି ଆସିଲା। ଆଜି ବିଲେଇ ନାନୀ ଚା ପିଉଛନ୍ତି, କାଲି ସକାଳେ ବୋଧେ ମୂଷାମାନେ ଜିମ୍ ଯାଇ ସିକ୍ସ ପ୍ୟାକ୍ ବନେଇବେ। ଦୁନିଆ କୁଆଡ଼େ ଗଲା? ତେବେ ଦର୍ଶକ ବନ୍ଧୁ, ଏ ଥିଲା ବିଲେଇ ନାନୀଙ୍କର ବ୍ଲାକ୍ ଟି ଆଉ ହାର୍ଟ ଆଟାକ୍ କାହାଣୀ। ଆପଣମାନେ କିନ୍ତୁ ଡାଇଟିଂ ଚକ୍କରରେ ପଡ଼ି ବ୍ଲାକ୍ ଟି ପିଅନ୍ତୁନି, ମସ୍ତ କ୍ଷୀର ଚା ପିଅନ୍ତୁ ଆଉ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କ୍ୟାମେରାମ୍ୟାନ୍ ଷଣ୍ଡ ଭାଇଙ୍କ ସହ ମୁଁ ଶଙ୍କର, ଏଲ୍ ସିରିଜ୍ ନ୍ୟୁଜ୍, ବିଲେଇ ସାହି। ଚାଲ ଚାଲ ଷଣ୍ଡ ଭାଇ, ଜଲ୍ଦି ପାଦ ପକ, ଏଠି ବହୁତ ଜୋରରେ ଖରା ହେଲାଣି। ଶୁଣିଛି କୁକୁରା ଭାଇ କୁଆଡ଼େ ଘରେ ଏସି ଲଗେଇଛି ଆଉ ଜିମ୍ ଯାଇ ସିକ୍ସ ପ୍ୟାକ୍ ବନାଉଛି। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ସେଇ ବଡି ବିଲ୍ଡର କୁକୁଡ଼ାକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଇ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ। ନେକ୍ସଟ ଏପିସୋଡ଼ ପୁରା ଧମାକା ହେବ, ମିସ୍ କରିବେନି। ଚାଲ ଭାଇ ଚାଲ, ଡେରି ହେଲାଣି।